ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରି ୱାର୍ଲଡ଼ରେ। ତ ଆଜିର ଷ୍ଟୋରି ହେଉଛି 500 ଟଙ୍କାର ନୋଟ୍, ସତ୍ୟ ନିଷ୍ଠାର ଜିତ୍। ତ ଚାଲ, ଷ୍ଟୋରିକୁ ଷ୍ଟାର୍ଟ କରିବା। ରାସ୍ତାରେ ପଡ଼ିଥିବା ଗୋଟିଏ 500 ଟଙ୍କାର ନୋଟ୍, ଏହା କିପରି ଜଣେ ଗରିବ ପୁଅର ଭାଗ୍ୟ ବଦଳାଇ ଦେଲା। ରମେଶ ନାମର ଜଣେ ଗରିବ ପିଲା, ସେ ଏକ ଛୋଟ ଗାଁରେ ତାଙ୍କ ଅସୁସ୍ଥ ମାଆଙ୍କ ସହିତ ରହୁଥିଲା। ଘରର ଅବସ୍ଥା ବହୁତ ଖରାପ ଥିଲା। ଦିନକୁ ଦିନ ଖାଇବା ଓ ଔଷଧ କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା। ଗୋଟିଏ ଦିନ କାମ କରି ସେ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେ 500 ଟଙ୍କାର ନୋଟ୍ ପାଇଲା। ରମେଶର ମନରେ ଦୁଇଟି ଚିନ୍ତା ଆସିଲା। ଗୋଟିଏ ପଟେ ମାଆଙ୍କ ପାଇଁ ଔଷଧ କିଣିବାର ଆବଶ୍ୟକତା, ଆଉ ଗୋଟେ ପଟେ ଅଜଣା ବ୍ୟକ୍ତି ଲୋକଙ୍କ ଟଙ୍କା ନେବା ଠିକ୍ ନୁହେଁ ବୋଲି ଭାବିଲା। ତାପରେ ସେ କିଛି ଦୂର ଯିବା ପରେ ସେ ଜଣେ ବୃଦ୍ଧଙ୍କୁ ବହୁତ ଦୁଃଖରେ ଦେଖିଲା। ସେ ବୃଦ୍ଧ ଜଣଙ୍କ ଚିନ୍ତିତ ହୋଇ ଏପଟେ ସେପଟେ କିଛି ଖୋଜୁଥିଲେ। ରମେଶ ତାଙ୍କ ପାଖକୁ ଯାଇ ପଚାରିଲା, "ବାବା, ଆପଣ କ'ଣ ଖୋଜୁଛନ୍ତି?" ବୃଦ୍ଧ ବ୍ୟକ୍ତି କହିଲେ, "ମୋର 500 ଟଙ୍କାର ନୋଟ୍ ହଜିଗଲା। ସେଇ ଟଙ୍କାରେ ମୁଁ ଔଷଧ କିଣିବାକୁ ଯାଉଥିଲି।" ରମେଶ କିଛି ମୁହୂର୍ତ୍ତ ଭାବିଲା। ସେ ପରେ ହସି ହସି ସେଇ 500 ଟଙ୍କା ନୋଟ୍ଟିକୁ ବୃଦ୍ଧଙ୍କ ହାତରେ ଦେଇଦେଲା। ବୃଦ୍ଧଙ୍କ ଆଖିରେ ଲୁହ ଆସିଲା। ସେ କହିଲେ, "ବାବୁ, ତୁମ ପରି ସତ୍ୟବାନ ଲୋକ ଆଜିକାଲି ବହୁତ କମ୍ ଦେଖିବାକୁ ମିଳେ।" କିଛି ଦିନ ପରେ ସେଇ ବୃଦ୍ଧ ରମେଶକୁ ନିଜ ଦୋକାନରେ କାମ ଦେଲେ। ରମେଶ ମନ ଲଗାଇ କାମ କଲା। ଧୀରେ ଧୀରେ ତା'ର ପରିଶ୍ରମ ଓ ସତ୍ୟନିଷ୍ଠା ତାଙ୍କ ଜୀବନକୁ ବଦଳାଇ ଦେଲା। ତାଙ୍କର ମାଆଙ୍କ ଚିକିତ୍ସା ହେଲା ଏବଂ ସେମାନେ ସୁଖରେ ବଞ୍ଚିବାକୁ ଲାଗିଲେ। ତ ଏ ଷ୍ଟୋରିରୁ ଆପଣମାନେ କ'ଣ ଶିଖିଲେ? ତ ଏ ଷ୍ଟୋରିରୁ ଶିଖିବାକୁ ମିଳୁଛି ଯେ ସତ୍ୟ, ନିଷ୍ଠା ଓ ଭଲ କାମ କେବେ ବ୍ୟର୍ଥ ଯାଏ ନାହିଁ। ଭଲ କାମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳେ। ତ ଏଇ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।